ହ୍ୱିଲ୍ ଚେୟାରରେ ବସିଥିବା ଏହି ବ୍ୟକ୍ତିଙ୍କୁ ଥରେ ଦେଖନ୍ତୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି କଟକ ଜିଲ୍ଲା ବଡ଼ମା ବ୍ଲକ ଗୋପୀନାଥପୁର ଗାଁର ଉଚ୍ଚଶିକ୍ଷିତ ପ୍ରକାଶ ତ୍ରିପାଠୀ। କଲିକତାର ଖଡ଼ଗପୁରରେ ଟାଟା ମେଟାଲିକ୍ସ କମ୍ପାନୀରେ ଏକ ଉଚ୍ଚ ପଦବୀରେ ଚାକିରି କରି ଯାହା କିଛି ରୋଜଗାର କରୁଥିଲେ ସେଥିରେ ନିଜେ ଚଳି ପରିବାର ଦେଖାଶୁଣା ବି କରୁଥିଲେ। ହେଲେ 2010ରେ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କ ଜୀବନରେ ଆସିଥିବା ଝଡ଼ ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ପ୍ରକାଶଙ୍କ ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଲାଗିବା ଫଳରେ ଗୋଡ଼ ଦୁଇଟି ଚାଲିଲା ନାହିଁ, ନିଜ ଗୋଡ଼ରେ ମଧ୍ୟ ଠିଆ ହୋଇପାରିଲେ ନାହିଁ ପ୍ରକାଶ। ସେହିଦିନଠାରୁ ପ୍ରକାଶଙ୍କ ପାଇଁ ହ୍ୱିଲ୍ ଚେୟାର ପାଲଟିଗଲା ଶେଷ ଆଶ୍ରା। କମ୍ପାନୀ ସହାୟତା ଯୋଗାଇଲା ନାହିଁ, ଯାହା କିଛି ସମ୍ବଳ ଥିଲା ତାଙ୍କ ଚିକିତ୍ସାରେ ଶେଷ ହୋଇଯିବା ଫଳରେ ଶେଷରେ ଅର୍ଥ ଯୋଗାଡ଼ ନ କରିପାରି ଚିକିତ୍ସାରୁ ବଞ୍ଚିତ ରହିଗଲେ ପ୍ରକାଶ। ଏବେ ତାଙ୍କ ପରିବାର କହିଲେ ସେ ଏକା। ଟାଟା ମେଟାଲିକ୍ସ ଖଡ଼ଗପୁର ଏକ ପ୍ରାଇଭେଟ୍ କମ୍ପାନୀ ଯେଉଁଠାରେ ମୁଁ କାର୍ଯ୍ୟରତ ଥିଲି ଜୁନିୟର ଇଞ୍ଜିନିୟର ହିସାବରେ। କିନ୍ତୁ ଆକ୍ସିଡ଼େଣ୍ଟ ସିଭିୟର ଆକ୍ସିଡ଼େଣ୍ଟ ହେଲା ମୋର ୱାର୍କ ପ୍ଲେସ୍ରେ, ଯାହାଫଳରେ ମୋର ମେରୁଦଣ୍ଡଟି ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସେତେବେଳେ ଥିଲେ ଡିଜେବୁଲ କମିଶନର ଯିଏ କସ୍ତୁରୀ ମହାପାତ୍ର, ତାଙ୍କୁ ଯାଇ ଟିକିଏ ସାହାଯ୍ୟ ମାଗିଥିଲି ଯେ ମୋତେ କେଉଁଠି ସେଟଲ୍ କରାଯାଉ, ନହେଲେ କିଛି ଗୋଟେ କର୍ମସଂସ୍ଥାନ ଦିଆଯାଉ। ସିଏ କିନ୍ତୁ ମୋତେ କହିଲେ 80,000 ଟଙ୍କା ଦିଅ, ଆମେ କେଉଁଠି ଗୋଟେ କରିବୁ, କେଉଁଠି ସେଟଲ୍ କରିବାର ବ୍ୟବସ୍ଥା ମୁଁ କରିବି। କିନ୍ତୁ ସେତିକି ସକ୍ଷମ ନଥିଲି, ସେଥିଲାଗି ମୁଁ ମଧ୍ୟ ସେଠାରେ ଆସିଥିଲି। ସେତେବେଳେ ଆର୍ଥିକ ସମସ୍ୟା ଲାଗି ପୁନର୍ବାର ଆଉ ଚିକିତ୍ସା ହୋଇପାରିଲି ନାହିଁ। କିନ୍ତୁ କମ୍ପାନୀ ଥିବା ଅବସ୍ଥାରେ ଯାହା ଚିକିତ୍ସା ଖର୍ଚ୍ଚ ପ୍ରାୟ କମ୍ପାନୀ ଦେଇଥିଲା, କିନ୍ତୁ ଧୀରେ ଧୀରେ ସମୟର ପରିବର୍ତ୍ତନ ସହିତ ସମୟ ଦୀର୍ଘ ସମୟ ପରେ ଆଉ କମ୍ପାନୀ ଧୀରେ ଧୀରେ ସାଇଲେଣ୍ଟ ରହିଯାଇଥିଲା, କୌଣସି ଆର୍ଥିକ ସାହାଯ୍ୟ ଆଉ ଦେଲା ନାହିଁ। ଯାହା ଦେଇଥିଲା ସେସବୁ ଚିକିତ୍ସାରେ ଖର୍ଚ୍ଚ ହେଲା, ଆର୍ଥିକ ସମସ୍ୟା ଲାଗି ଚିକିତ୍ସା ମୋର ଅଧାରେ ହିଁ ରହିଗଲା। ଶେଷରେ ମୁଁ ମୋ ଚିକିତ୍ସା ପାଇଁ ସରକାରୀଠାରୁ ଆରମ୍ଭ କରି ସମସ୍ତ ଆମର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇଥିଲି, ଆଉ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଯାଇଥିଲି, ସମସ୍ତଙ୍କର ଦ୍ୱାରସ୍ଥ ହୋଇଥିଲି। କିନ୍ତୁ ଆମକୁ ମୋତେ କିନ୍ତୁ ଆମର ଗ୍ରିଭାନ୍ସ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ 20,000 ଟଙ୍କା ନେଇ ପାନ ଦୋକାନଟି ଦେବାକୁ ସେ ମୋତେ ପରାମର୍ଶ ଦେଇଥିଲେ, କିନ୍ତୁ ସେଇଟା ମୋତେ ସୁଟ୍ କଲାନି ବା ମୋତେ ଟିକିଏ ବାଧିଲା, ସେଥିଲାଗି ମୁଁ ସେଇଟାକୁ ଗ୍ରହଣ କଲି ନାହିଁ। କଲେକ୍ଟର ମିଷ୍ଟର ନିର୍ମଳ ଚନ୍ଦ୍ର ମିଶ୍ର, ତାଙ୍କୁ ମଧ୍ୟ ମୁଁ ଯାଇ ମୋର ରିକ୍ୱେଷ୍ଟ କରିଥିଲି, ସବୁ କଥା କହିଥିଲି, କହିଲା ପରେ ସେ ସେମିତି କିଛି ସାହାଯ୍ୟ କଲେନି। କିନ୍ତୁ ଶେଷରେ କହିଲି ସାର୍ ମୋ ହ୍ୱିଲ୍ ଚେୟାରଟି ଭାଙ୍ଗିଗଲାଣି ଗୋଟେ ଦିଅନ୍ତୁ, ସିଏ କହିଲେ ଏଇ ହ୍ୱିଲ୍ ଚେୟାରଟା ନିଜେ ରିପେୟାରିଂ କରିପାରିବ ନେଇ କ'ଣ କରିବ। ତେଣୁ ସେହିଦିନଠାରୁ ସରକାରୀ ସାହାଯ୍ୟ ପ୍ରତି ବା ସରକାରଙ୍କର ଯେଉଁ ଉଦାସୀନତା ପ୍ରତି ମୋର ଗୋଟେ ବିଚ୍ଛିନ୍ନତା ମାନେ ମନ ଭିତରେ ଗୋଟେ ବିତୃଷ୍ଣ ଭାବ ହୋଇଗଲା, ଯାହାଫଳରେ ସେହିଦିନଠାରୁ ସରକାରୀ ସହାୟତା ପାଇଁ ମୁଁ ଆଉ ନିଜକୁ ଉଚିତ ମନେ କରେ। ପ୍ରକାଶଙ୍କ ଚିନ୍ତାରେ ତାଙ୍କ ମା ମଧ୍ୟ ଆରପାରିକୁ ଚାଲିଗଲେ। ଏବେ ତାଙ୍କ ପାଇଁ ନା ଆଗକୁ କିଏ ଅଛି ନା ପଛକୁ। ଅସହାୟତାର ଏହି ନଗ୍ନ ଚିତ୍ର ଓ ବିକଳ ଦୃଶ୍ୟ ଜଣେ ସ୍ୱାଭାବିକ ମଣିଷକୁ ବି ଆନମନା କରିଦେଇପାରେ। ନିଜ ଭବିଷ୍ୟତ ସିନା ଦୈବୀ ତାଡ଼ନାର ଯୌଘରେ କଲବଲ ହେଉଛି, କିନ୍ତୁ ସ୍ଥାନୀୟ ପିଲାଙ୍କ ଭବିଷ୍ୟତ ଉଜ୍ଜଳମୟ କରିବା ପାଇଁ ଚଳାଇଛନ୍ତି ପ୍ରୟାସ। ଉଚ୍ଚଶିକ୍ଷିତ ପ୍ରକାଶକୁ ନା ମିଳିଛି ସରକାରୀ ସହାୟତା ନା କାହାରି ସାହାଯ୍ୟ। ବାରମ୍ବାର ପରର ଆଶ୍ରା ନେଇ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସରକାରୀ ସହାୟତାରୁ ନିରାଶ ହେଲେ। କିଛି ବିକଳ୍ପ ପନ୍ଥା ନପାଇ ସ୍ୱାଭିମାନ ଭାବେ ବଞ୍ଚିବା ପାଇଁ ପ୍ରତିଦିନ 40-50 ଜଣ ପିଲାଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ବସି ଶିକ୍ଷାଦାନ କରି ତାଙ୍କ ଅଞ୍ଚଳରେ ହୋଇପାରିଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ସହିତ ଯାହା କିଛି ଆୟ ହେଉଛି ସେଥିରୁ ନିଜେ ଚଳିବା ସହିତ ବାକି ଟଙ୍କାକୁ ପିଲାଙ୍କ ପାଇଁ ଲଗାଇ ଦିଅନ୍ତି। ସାର୍, ଏ ଅଞ୍ଚଳର ଜଣେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଶିକ୍ଷାରେ ପିଲାମାନଙ୍କୁ ଯେଉଁ ତାଙ୍କର ଅଛି ଅବଦାନ ଅଛି ଏ ଅଞ୍ଚଳ ପାଇଁ, ପଇସା ଥାଉ ନଥାଉ ଗରିବ ଲୋକମାନେ ଉପକୃତ ହେଉଛନ୍ତି। କାହାର ବି ପଇସା ନଥିଲେ ସେ ପିଲା ଆସିକି ଏଠି ଟିଉସନ୍ କରି ଉଚ୍ଚଶିକ୍ଷିତ ଲାଭ କରୁଛନ୍ତି। କେତେ ବି ଗଲେଣି ଷ୍ଟୁଡେଣ୍ଟ ଗଲେଣି, ଯିଏକି କିଏ ଇଞ୍ଜିନିୟର କିଏ ଶିକ୍ଷକ କିଏ କେତେ ପ୍ରକାର ଉପକୃତ ହୋଇକି ଗଲେଣି, ଚାକିରି ସର୍ଭିସ୍ କଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅକ୍ଷମ, ଯେହେତୁ ଶାରୀରିକ ଅକ୍ଷମ ଏବଂ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲାନି। ବଡ଼ ଦୁଃଖ ଲାଗୁଛି ଯେ ସରକାର ସମସ୍ତଙ୍କ ପାଇଁ ସୁବିଧା କରୁଥିଲେ ମଧ୍ୟ ଓଡ଼ିଶା ସରକାର ଏଭଳି ଜଣେ ଶିକ୍ଷକ ଶିକ୍ଷାଦାନ କରୁଥିବା ବ୍ୟକ୍ତି ଯିଏକି ଏ ଅଞ୍ଚଳ ପାଇଁ ଅନେକ ଅବଦାନ ତାଙ୍କର ଅଛି, ବହୁତ ପିଲା ଗରିବ ପିଲା ଉପକୃତ ହେଉଛନ୍ତି, ବିନା ପଇସାରେ ବି ଟିଉସନ୍ କରିପାରୁଛନ୍ତି। ତେଣୁକରି ଆମେ ବହୁତ ତାଙ୍କ ପାଇଁ ଦୁଃଖିତ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ରହିଲାନି। ଆମେ ଦୁଃଖିତ, ଏ ଅଞ୍ଚଳବାସୀ ଆମେ ଦୁଃଖିତ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ପବ୍ଲିକ ତରଫରୁ ଏବଂ ଗୋପୀନାଥପୁର ବାସିନ୍ଦା ଭାବେ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ, ବ୍ଲକରେ ହେଉ ବା ଶିକ୍ଷା ବିଭାଗରେ ହେଉ ବା ପଞ୍ଚାୟତ ସ୍ତରରେ ହେଉ, ଯେକୌଣସି ନିଯୁକ୍ତି ପାଇଲେ କମ୍ପ୍ୟୁଟର ହେଉ ବା ଇଏ ସ୍କୁଲରେ ଶିକ୍ଷକ ହେଉ,
ଏହିପରି ନିଯୁକ୍ତି ପାଇଲେ ଆମେ ଅଞ୍ଚଳବାସୀ ଖୁସି ହୁଅନ୍ତୁ ଏବଂ ଗୋଟେ ସୁନାମଧନ୍ୟ ଏବଂ ଶତଶତବାର ଗଭର୍ଣ୍ଣମେଣ୍ଟକୁ ଆମେ ଇଏ ଧନ୍ୟବାଦ ଦିଅନ୍ତୁ। ସମୟ ବଦଳିଛି, ଚିତ୍ର ବି ବଦଳିଛି, ହେଲେ ଦିନେ କି ଓଳିଏ ନୁହେଁ। ଦୀର୍ଘ 10 ବର୍ଷ ହେଲା ଉଚ୍ଚଶିକ୍ଷିତ ପ୍ରକାଶ କେମିତି ଚଳୁଛନ୍ତି ତାହା ପ୍ରତି କାହାର ବି ନଜର ନାହିଁ। ଲୋକପ୍ରତିନିଧି ହୁଅନ୍ତୁ ବା ସରକାରୀ ବାବୁମାନେ, କେହି ବି ଆହାପଦେ କହିନାହାନ୍ତି ପ୍ରକାଶକୁ। ନାଲି ଫିତା ତଳେ ପଡ଼ି ରହିଛି ପ୍ରକାଶଙ୍କର ସାର୍ଟିଫିକେଟ୍ଗୁଡ଼ିକ। ବିଡ଼ିଓଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯାଏ ସବୁଠି ଗୁହାରି କରିଥିଲେ ମଧ୍ୟ ତାଙ୍କୁ 20,000 ଟଙ୍କା ଦେଇ ପାନ ଦୋକାନ ଦେଇ ବସିବା ପାଇଁ ମିଳିଥିଲା ପ୍ରତିଶ୍ରୁତି। ଏହାକୁ ଏଡ଼ାଇ ଦେଇ ଶେଷରେ ସ୍ୱାଧୀନ ଭାବରେ ବଞ୍ଚିବାକୁ ସ୍ଥିର କଲେ ପ୍ରକାଶ। ସେପଟେ ସରକାରୀ ସ୍ତରରେ ପ୍ରକାଶକୁ ସ୍ୱାସ୍ଥ୍ୟ ସେବା ସହିତ କିଛି ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ କହିଛନ୍ତି। ଆଖିକୁ ଅଧା କରିଦେଲା ଭଳି ଏ ଦିଗହରା ଓ ନଗ୍ନଚିତ୍ର ବୟାନ କରୁଛି ପ୍ରକାଶଙ୍କ ଦୁଃଖ କେତେ। ବଡ଼ମ୍ବାର ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଆପତାବ ନ୍ୟୁଜ୍।